ଦେଲେ ତତେ ମୁହଁ ବୁଲେଇ ଦଉଛୁ ସୁନ୍ଦରୀ ହେଇଛୁ ବେଲି ବସି ଫୁଲେଇ ହଉଛୁ ଅନେଇ ଦେଲେ ତତେ ମୁହଁ ବୁଲେଇ ଦଉଛୁ ହାଇଲ ମୋର ଲୋଟଣି ପାରା କାହିଁକି ମତେ ଦଉନୁ ଧରା ଏକା ଏକା ରହିବୁ କେତେ ଦିନ ତୁ କେବେ ନା କେବେ କାହାକୁ ଦବୁ ତ ମନ ମତେ ଦେଇଦେଲେ ଅସୁବିଧା କଣ तू केबे ना केबे काहाकू दबू तो मन मते देले असुविधा कौन खाई तो कर